শ্রী শ্রী মা শূন্যেশ্বর নাট্য সংঘ মোরা বাই এ বর্ষর সুপরহিট সামাজিক নাটক কান্দিবুনি কেবে রহিলা রাণ কান্দিবুনি কেবে রহিলা রাণ বিশেষ আকর্ষণ বলিয়া মহারাণা বিশেষ আকর্ষণ বলিয়া মহারাণা যিয়েকি গঞ্জাম জেলার দুর্দান্ত খলনায়ক। ତ ଚାଲନ୍ତୁ ଏଇ ଭିଡିଓରେ ଆଜି ଆମେ ଦେଖିବା ମୋରାବାଈ ଦଣ୍ଡ ନାଚ କେବେ ଏବଂ କେଉଁ ଗ୍ରାମରେ ନାଟକ ପରିବେଷଣ କରୁଛି। ତାରିଖ 25/3/2024, ସ୍ଥାନ ମୋରାବାଈ। ତାରିଖ 26/3/2024, ସ୍ଥାନ ଝାଡ଼ବାଈ ମାନସିକ। ତାରିଖ 27/3/2024, ସ୍ଥାନ କୋଳିଦାସପୁର ମାନସିକ। ତାରିଖ 28/3/2024, ସ୍ଥାନ ବ୍ରହ୍ମପୁର ଡି ପବ୍ଲିକ ସ୍କୁଲ ମାନସିକ। ତାରିଖ 29/3/2024, ସ୍ଥାନ ଗୋବିନ୍ଦ ବିହାର ଲୋଚାପଡ଼ା। ତାରିଖ 30/3/2024, ସ୍ଥାନ କୋରାପଲି କୋଠନାଚ। ତାରିଖ 31/3/2024, ସ୍ଥାନ ଆଙ୍କୁଲି ମାନସିକ। ତାରିଖ 1/4/2024, ସ୍ଥାନ ରାୟଗଡ଼ା। ତାରିଖ 2/4/2024, ସ୍ଥାନ ବିଷମ କଟକ ରାୟଗଡ଼ା। ତାରିଖ 3/4/2024, ସ୍ଥାନ ନାଳି ହାଡ଼ କୋଠନାଚ। ତାରିଖ 4/4/2024, ସ୍ଥାନ ଶାନ୍ତିନଗର ଛତ୍ରପୁର। ତାରିଖ 5/4/2024, ସ୍ଥାନ ମୋରାବାଇ ମାନସିକ। ତାରିଖ 6/4/2024, ସ୍ଥାନ ଇଞ୍ଜିନିୟରିଂ ସ୍କୁଲ ବ୍ରହ୍ମପୁର କୋଠନାଚ। ତାରିଖ 7/4/2024, ସ୍ଥାନ ଶେରଗଡ଼ ପଞ୍ଚୁଦଣ୍ଡ। ତାରିଖ 8/4/2024, ସ୍ଥାନ ବାଇଶି ଫଳ କୋଠନାଚ। ତାରିଖ 9/4/2024, ସ୍ଥାନ କୁକୁଡ଼ାଖଣ୍ଡି ମାନସିକ। ତାରିଖ 10/4/2024, ଟାଟା କଲୋନୀ କୋଠନାଚ। ତାରିଖ 11/4/2024, ସ୍ଥାନ ନରସିଂହପୁର କୋଠନାଚ। ତାରିଖ 12/4/2024, ସ୍ଥାନ ପୁରୁଷୋତ୍ତମପୁର ମାନସିକ। ତାରିଖ 13/4/2024, ଗୋବିନ୍ଦପୁର ମାନସିକ। ତାରିଖ 14/4/2024, ସ୍ଥାନ ମୋରାବାଈ।